ସୁରେଶ ଚନ୍ଦ୍ର ଧର ଗ୍ରାମ ଗୋପାଳ ପିଙ୍ଗୁଳା ପୀଠର ନବରାତ୍ରର ପୂଜକ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମା ରାଜେ ରାଜେଶ୍ୱରୀ ହିଙ୍ଗୁଳା ବହୁତ ଦିନ ରହେ ଦେବୀ। ହିଙ୍ଗୁଳା ମା ସିଂଘ୍ରା ନଦୀ କୂଳରେ ଅବସ୍ଥାପିତ। ନଳରାଜା ନାମକ ରାଜା ସେଠି ସ୍ଥାପନା କରିଥିଲେ ଏବଂ ଦୀର୍ଘ ଦିନ ଧରି କାଳକ୍ରମ ଅନୁଯାୟୀ ବଂଶାନୁକ୍ରମିକ କ୍ଷତ୍ରିୟ ଜାତିଙ୍କର ପୂଜା କରି ଆସୁଛନ୍ତି। ଯାଗଯଜ୍ଞ ସମୟରେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରିତ କରାଯାଏ। ବ୍ରାହ୍ମଣମାନେ ପୂଜା ହୋମ ଯଜ୍ଞ ଆଦି କର୍ମ କରନ୍ତି। ତେଣୁ